ନୟାଗଡ଼ର ଝିଅ ପରୀ ବୟସ 5 ବର୍ଷ ପ୍ରଥମେ ନିଖୋଜ ତାପରେ ମିଳିଥିଲା ପରୀର ମୃତଦେହ ପରିବାର ବର୍ଗ ହତ୍ୟାର ଅଭିଯୋଗ ଆଣିଥିଲେ ଏବଂ ଏହି ହତ୍ୟାରେ ମନ୍ତ୍ରୀ ଅରୁଣ ସାହୁ ଏବଂ ବାବୁଲି ନାୟକ ପରି ତୁଙ୍ଗ ନେତା ସମ୍ପୃକ୍ତ ଥିବାର ମଧ୍ୟ ଅଭିଯୋଗ ହୋଇଥିଲା ସରକାର ଏହି ଅଭିଯୋଗକୁ କିପରି ତଦନ୍ତ କରିବେ ନା ଘଣ୍ଟ ଘୋଡ଼ାଇ ଦେବେ ସେଇ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ସେପଟେ ରାଜ୍ୟର କୋଣ ଅନୁକୋଣରୁ ପରୀକୁ ନ୍ୟାୟ ଦେବା ପାଇଁ ଦାବି ମଧ୍ୟ ଜୋର ଧରିଛି ତେବେ ଆଜି ଜୟପୁର ମହିଳା ମୋର୍ଚ୍ଚା ପକ୍ଷରୁ ବିଭିନ୍ନ ପଦଯାତ୍ରା କରିବା ସହିତ ଆମ ସହିତ ଅଛନ୍ତି ଜୟପୁର ବିଜେପି ମହିଳା ମୋର୍ଚ୍ଚା ଅଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେବା ମ୍ୟାଡ଼ାମ ପରୀକୁ ନ୍ୟାୟ ମିଳୁ ଏହା କ'ଣ ଅନୁକୋଣରୁ ରାଜ୍ୟରୁ ସ୍ୱର ବାହାରୁଛି ଦାବି ମଧ୍ୟ ଜୋର ଧରୁଛି ଆପଣ କ'ଣ ନିର୍ଦ୍ଦିଷ୍ଟ ଦାବି ରଖିଛନ୍ତି ଆଉ କ'ଣ କହିବେ ନିଶ୍ଚୟ ଆମେ ବି ଦାବି ରଖିଛୁ ପରୀକୁ ନ୍ୟାୟ ମିଳୁ ତାର ବାପା ମାଆଙ୍କୁ ନ୍ୟାୟ ମିଳୁ ସେମାନେ ବିଭିନ୍ନ ଜାଗାରେ ଦ୍ୱାରସ୍ଥ ହେଉଛନ୍ତି ତାଙ୍କୁ ନ୍ୟାୟ ମିଳୁ ଏଇଟା ଆମର ଦାବି ଅଛି ପ୍ଲସ୍ ରାଜ୍ୟ ସରକାରକୁ ଏଇଟା ବି ଦାବି ଅଛି କି CBI ଏ କେସ୍ର ତଦନ୍ତ କରୁ କ୍ରାଇମ୍ ବ୍ରାଞ୍ଚକୁ ନ ଦିଆଉ କାରଣ କ୍ରାଇମ୍ ବ୍ରାଞ୍ଚ ସବୁଥିରେ ଶୂନ୍ୟ ଫେଲିୟର ଅଛନ୍ତି ଯାହା କେସ୍ ଆପଣ ପିପିଲି କେସ୍ ଦେଖନ୍ତୁ କି ଏଠି ମାଲକାନଗିରି ସବୁଆଡ଼େ ରାଜ୍ୟରେ ସବୁଆଡ଼େ ପୀଡ଼ିତ ହେଉଛନ୍ତି ନାରୀ ଶକ୍ତି ଆଉ ସରକାର ଯେ କହୁଛନ୍ତି ଗାଁକୁ ସମ୍ମାନ ମାଆକୁ ସମ୍ମାନ ଏସବୁ ବ୍ୟର୍ଥ କଥା ଆଉ ଘଟଣା କହିବି ଯେପରି ଆପଣ ଅଭିଯୋଗ କରୁଛନ୍ତି କି କ୍ରାଇମବ୍ରାଞ୍ଚ ପିପିଲି କଥା ହଉ କିମ୍ବା କୁନ୍ଦିଲି କଥା ହଉ କିମ୍ବା ବେବିନାର କଥା ହଉ କ୍ରାଇମବ୍ରାଞ୍ଚ ତଦନ୍ତ ଫଳ ଶୂନ୍ୟ ମିଳିଛି ତଥାପି ରାଜ୍ୟ ସରକାର କାହିଁକି ଭରସା କରୁଛନ୍ତି କ୍ରାଇମବ୍ରାଞ୍ଚକୁ କାହିଁକି CBIର ତଦନ୍ତ ଆପଣ ଜାଣିଛନ୍ତି କି ନୟାଗଡ଼ର ଯେ ମନ୍ତ୍ରୀ ଅଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ଅରୁଣ ସାହୁ ସେ ବି ଘଟଣାରେ ସମ୍ପୃକ୍ତ ଅଛନ୍ତି ସେଇପାଇଁ ରାଜ୍ୟ ସରକାର ଆକୁ ଦୃଷ୍ଟିପାତ କରୁନାହାନ୍ତି ଆଇ ୱାସ୍ କରୁଛନ୍ତି ଏଇଟା ଅଛି ଘଟଣା ମେନ୍ ହଁ ରାଜନୈତିକ ଚାପ ରହିଛି ପୋଲିସ ପ୍ରଶାସନ ଉପରେ ବି ରାଜନୀତି ଚାପ ଅଛି ଅଭିଯୁକ୍ତକୁ ଚିହ୍ନିଟ କରାହେଇଛି ତା ସୁଦ୍ଧା ବି ତାକୁ ଧରାଯାଉନାହିଁ ଏ ଅଭିଯୋଗ କରାହେଇଛି ପରୀର ମାଆ ବାପା FIR ଲେଖିଲା ପରେ ବି ତା ଉପରେ କିଛି ଆକ୍ସନ ନିଆଯାଇନାହିଁ ଏପର୍ଯ୍ୟନ୍ତ ପୋଲିସ ତାଙ୍କମାନଙ୍କୁ ଧୂଆଁ ବୁଲାଉଛନ୍ତି ଘଟଣାକୁ ଦାବି ଚପେଇ ଦେବାକୁ ପ୍ରୟାସ ଚାଲିଛି କି ଆଉ ରାଜ୍ୟ ସରକାର କ'ଣ ପାଇଁ CBIର ତଦନ୍ତ ଦେଇନାହାନ୍ତି ଆଉ କ୍ରାଇମବ୍ରାଞ୍ଚର ଘଟଣାକୁ କେମିତି ଚାପି ଦିଆଯାଉ ଏଇଟା ତ ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ହେଉଛି ପ୍ରତ୍ୟେକ ଦିନ ଘଟଣା ହେଉଛି ଆଉ ଏ ଘଟଣା କିଛି ଦିନ ପରେ ଚାପି ଦିଆଯାଉଛି କାରଣ ଆମେ ନିଜେ ଦେଖିଛୁ କୋରାପୁଟ ଜିଲ୍ଲାରେ ମାଲକାନଗିରି ଜିଲ୍ଲାରେ କୋଟପାଡ଼ରେ ଏବେ ରିସେଣ୍ଟ ଘଟଣା ହେଇଛି ତାକୁ ବି ଚାପି ଦିଆଗଲା ପୋଲିସ ଉପରେ ରାଜନୈତିକ ହସ୍ତକ୍ଷେପ କରାହେଉଛି ତାଙ୍କ ଉପରେ ଚାପ ଦିଆହେଉଛି ପ୍ରତିକ୍ରିୟା ଶୁଣୁଥିଲେ କି କ୍ରାଇମବ୍ରାଞ୍ଚ ନୁହେଁ CBIର ତଦନ୍ତ ଦାବି ଜୋର ଧରୁଛି ଏବଂ ଆମ ସହିତ ଆଉ ଜଣେ ବି ଅଛନ୍ତି କର୍ମୀ ଦେଖନ୍ତୁ ନବୀନ ବାବୁ କେତେ ବର୍ଷ ହେଲା ରାଜନୀତି ଦଳର ଅଛନ୍ତି ତାଙ୍କୁ କାହାକୁ ସମ୍ମାନ ଦେଇଛନ୍ତି କେଉଁ ଗାଁକୁ ସମ୍ମାନ ଦେଇଛନ୍ତି କେଉଁ ମାଆକୁ ସମ୍ମାନ ଦେଇଛନ୍ତି ଜଣକ ଗୋଟେ ମହିଳାକୁ ପୀଡ଼ିତ କରୁଛନ୍ତି ତାଙ୍କେ କେଉଁଠି ନ୍ୟାୟ ଦେଲେ କେଉଁଠି ଗାଁ ଅଛି କେଉଁଠି ମାଆ ଅଛି ତାଙ୍କୁ କହିଲେ ହେବନି କରିଲେ ହେବ ଗାଁ କେଉଁଠି ମାଆ କେଉଁଠି ତମେ କେଉଁଠି ସମ୍ମାନ ଦେଉଛ କାହିଁକି ଏତେ ଝିଅ ପିଲାମାନଙ୍କୁ କହିଲା ଜଣକୁ ଜଣକୁ ତମେ ନ୍ୟାୟ କରିଲ କି ନବୀନ ବାବୁକୁ ମୁଁ ପଚାରୁଛି ଜଣକୁ ଆଜି ପର୍ଯ୍ୟନ୍ତ ଗୋଟେ ନ୍ୟାୟ ତମେ କରିଥାନ୍ତ ଦିନେ ଦିନେ ପୀଡ଼ିତ ଝିଅମାନେ ଏତେ ବଢ଼ି ନଥାନ୍ତେ ନବୀନ ସରକାରଙ୍କୁ 20 ବର୍ଷ ଲେଖା CM ପାଲୁଛନ୍ତି ତାଙ୍କୁ ସେ ପୋଷ୍ଟ ତାଙ୍କୁ ୱେଷ୍ଟ ଦେଇଛନ୍ତି କିଛି ନାହିଁ ଶୂନ୍ୟ ଯଦି ମହିଳା ସୁରକ୍ଷିତ ଅଛି ବୋଲେ ଏତିକି ମହିଳାମାନେ ରୋଡ଼ରେ ଦାବି କରିକି ରାଜା ରାସ୍ତାରେ ଓହ୍ଲେଇ ନଥାନ୍ତେ ସାରା ଓଡ଼ିଶା ନିଆଁ ଲଗେଇ ଦେଇନଥାନ୍ତେ ନାରୀ ନେତୃତ୍ୱ ଶୂନ୍ୟ ତାଙ୍କୁ କହିବା କଥା ଅଲଗା କରିବା କାମ ଅଲଗା ନା ଗାଁକୁ ସମ୍ମାନ ନା ମାଆକୁ ସମ୍ମାନ କହିଲେ ହେବ ନାହିଁ ନବୀନ ବାବୁ କରିବାକୁ ପଡ଼ିବ ଭାବରେ ଯେବେ ପ୍ରତିକ୍ରିୟା ଶୁଣିଥିଲେ କି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ନାରୀକୁ ସୁରକ୍ଷା ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛନ୍ତି ଯେପରି ପ୍ରତିକ୍ରିୟା ଶୁଣିଥିଲେ ମ୍ୟାଡ଼ାମ କ'ଣ କହିବେ ରାଜ୍ୟରେ ନାରୀ କେତେ ସୁରକ୍ଷିତ ଆଉ ପରୀର ଯେପରି କୁନ୍ଦୁଲି କଥା କହିବା ବେବିନା କଥା କହିବା ଇତିଶ୍ର କଥା କହିବା ହତ୍ୟାକାରୀ ଯେକୌଣସି ନ୍ୟାୟ ପାଇଁ ଅପେକ୍ଷାରେ ଅଛନ୍ତି ପରୀ ସେମିତି ନ୍ୟାୟ ପରୀ ସେପରି ନ୍ୟାୟରେ ଅପେକ୍ଷା ରହିଯିବ ନାହିଁ ତ ପରୀର ନ୍ୟାୟ ମିଳିବ ବୋଲିକି ଆମମାନେ BJP ମହିଳା ମୋର୍ଚ୍ଚା ରାଜରାସ୍ତାରେ ଉତରିଛୁ ଅରୁଣ ସାହୁଙ୍କୁ ଇସ୍ତଫା ଦିଆଯାଉ CBI ତଦନ୍ତ କରାଯାଉ ଆମକୁ ନ୍ୟାୟ ମିଳିବ ବୋଲିକି ବହୁତ ଆଶା କରୁଛୁ BJP କି ମାନେ BJP ତରଫରୁ
परी की न्याय दिया जाओ, सीबीआई सीबीआई तदंत दिया जाओ, आमर दाबी बीजेपी महिला मोर्चा आमर। मैडम काली जेपरी मंत्री कहते कि जो मैंने मीडिया रे बाइट दौले जे मु यही घटना मर्माहित तो, एवं क्राइम ब्रांच को मुझ स्वागत योग्य कर अहिंसा को मुझ स्वीकार प्रोत्साहन दिए ना आप जो मंत्री बाइट को कमी देखुं बहुत बढ़िया यहाँ कुंभीर कांद जदि आपय साढ़े चार मस है कड़े सोले कि मंत्री बाबू अरुण साहेबर इस्तफा दाबी कर मैडम कौन कह आज कौन पर राजरास्त ओ कौन कह परी को कमी न्याय मिले आप आशा रखुंत परी जी कि नयागढ़ गोटे नाबालिका झील ता गाँ दाण से खेलुला कि दुर्बृत उठे नहीं तार आखि किडनी काढ़ी हत्या कर पोखर की फोपाड़ी दे अभियुक्त पचरे अभियुक्त जी बाबुली नायक ताकू आज पर्यंत गिरफ करा जाए ना नाबालिका दुष्कर्म हत्या दिनकू दिन राज्य बहुत बढ़ी चलती बंद करने बंद कर राज्य सरकार राज्य सरकार होंगे अपारग सरकार सीए कौन पाई आखि कान पाटी बंद करके बसी स्थानु पाल्टी जाइछन्ति राज्य सरकार अपारग सरकार राज्य सरकार पदर नवीन पटनायक मुख्यमंत्री पदर ओहरी जीवा दरकार अरुण साहू जी अच्छा बहिष्कृत करने आवश्यक आत्माहुति जो दे विधानसभा सामने न्याय मिललानी पुलिस प्रशासन पचर से धाई धाई नयांत हो सारे शेष को किसी उपाय मिललानी उपाय न विधानसभा सामने से मैंने पेट्रोल ढाले तथापि राज्य सरकार दृष्टि पड़ूना केबे से राज्य सरकार दृष्टि पड़ो केबे न्याय मिलिबो सेते पर्यंत आमर भारतीय जनता पार्टी रो आंदोलन जारी रहिबो मंत्री एथिरे संपुक्त थिबा नै अभिजोग होउथवा बेले राज्य सरकार को अधीन रे थिबा क्राइम ब्रांच रो व्यवहार करी तदंत दिग परिवर्तन करि देबे नै तो राज्य सरकार एपरि अनेक प्रश्नबाजी सृष्टि होउथवा बेले परि को केबे न्याय मिलुची ताकु देखिबा को बाकी रहिला। कोरापुट जयपुर रु वीडियोग्राफर संतोष सहित किरण रंजन दास को रिपोर्ट अर्गस न्यूज़।